ସେହି ସୂର୍ଯ୍ୟ ଚନ୍ଦ୍ର ନୟନ ସକଳ ଜଗତକୁ ସେମିତି ଜଗତର ଦୁଃଖ ତାପକୁ ପରିତାପକୁ ସଂଗ୍ରହିତ କରି ୟାକୁ ସବୁ ବିନାଶ କରୁ ସେହି ଭାବର ଉଚ୍ଚାଟ ଭିତରେ ହେ ପ୍ରଭୁ ଧନ୍ୟ ହେଲୁ ଧନ୍ୟ ହେଲୁ ପ୍ରଭୁ ଆପଣଙ୍କର ସେ ଦିବ୍ୟ ମୁଖର ସନ୍ଦର୍ଶନରେ ଧନ୍ୟ ହେଲୁ ଯଦି ବି ହୁଏତ ଏ ଶରଧା ବାଲିରେ ଆଜି ଭକ୍ତର ପାଦ ପଡ଼ିନି ଏ ଶରଧା ବାଲି ଆଜି ଭକ୍ତ ପାଦ ଚିହ୍ନରେ ଅଙ୍କିତ ହେଇନି କିନ୍ତୁ ତଥାପି ଆପଣଙ୍କର ଇଏ ଦିବ୍ୟ ଦର୍ଶନ ସୁନ୍ଦର ଭାବରେ ପ୍ରତୀୟମାନ କରୁଛି ପ୍ରଭୁ ଆପଣ ହେଉଛନ୍ତି ଜଗତର ଦେବତା ଆପଣ ଇଏ ଜଗତର ନାଥ ଆଉ ଆପଣଙ୍କ ପାଖରେ ଯେଉଁ ସେବାକୁ ସମର୍ପି ଦେବା ପାଇଁ ଆଜି ଏ କୋଟି ଓଡ଼ିଆର ମୌଡ଼ମଣି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଆଜି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ପ୍ରାର୍ଥନାର ବାଣୀ ଝାଡ଼ୁଛନ୍ତି ଆଉ ସେଇ ପ୍ରାର୍ଥନାର ବାଣୀରେ ଆପଣଙ୍କ ପାଖରେ ନିଉଛାଳି ହେଇ ସୁନ୍ଦର ଭାବରେ ସକଳ ପ୍ରାର୍ଥନାର ବାର୍ତ୍ତାରେ କହୁଛନ୍ତି କ'ଣ ନା ପ୍ରୀତୋସ୍ମି ଯଦି ମେ ନାଥ ବୃତୋସ୍ମି ବରମୁତ୍ତମ ଦେବା ସୁର ସଗନ୍ଧର୍ବା ଯକ୍ଷ ରକ୍ଷ ମହାଭାଗା ନିର୍ଗୁଣଂ ନିର୍ମଳଂ ଶାନ୍ତ ଯତ୍ପଶ୍ୟନ୍ତି ମନୀର୍ଷିଣ ତତ୍ପଦଂ ଗନ୍ତୁମିଚ୍ଛାମି ତତ୍ପ୍ରସାଦାତ ସୁଦୁର୍ଲଭଂ ତତ୍ପ୍ରସାଦାତ ସୁଦୁର୍ଲଭଂ ହେ ପ୍ରଭୁ ଯକ୍ଷ ରକ୍ଷ ନାଗ କିନ୍ନର ସମସ୍ତଙ୍କର ଆଶା ଅଛି ଭରସା ଅଛି ବିଶ୍ୱାସ ଅଛି ଆପଣ ହେଉଛନ୍ତି ଏ ସକଳ ଜଗତର ପରିତ୍ରାଣ ଦିଅ ତେଣୁ ଆପଣଙ୍କର ସେବକ ଭାବରେ ଏ ଜାତିର ପ୍ରତିନିଧି ଭାବରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ନିଉଛାଳିର ଭାବରେ ଏଇ ଭାବନାକୁ ବ୍ୟକ୍ତ କରିବାକୁ ଆସିଛି ହେ ଠାକୁରେ ଆପଣ ହୁଏତ ପ୍ରଥମରେ ଆପଣଙ୍କର ଦର୍ଶନରେ ଆପଣଙ୍କର ଚିହ୍ନରେ ଆପଣଙ୍କ ପାଖରେ ଲୟ ଲଗାଇବା ପାଇଁ ସମସ୍ତ କାୟ କାମନାରୁ ମୁକ୍ତ ହୋଇ ଏ ଶରଣ ପଞ୍ଜର ବଳିଆର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ମୋର ସମସ୍ତ ଭାବକୁ ଏକନିଷ୍ଠ ଭାବରେ ଏ ଜୀବନର ଆଶ୍ରୟସ୍ଥଳ ତିଆରି କରିଛୁ ମହାପ୍ରଭୁ ଆପଣ ଘେନା ହୁଅନ୍ତୁ ଘେନା ହୁଅନ୍ତୁ ଆଉ ସେଇ ଭାବକୁ ଗଲାବେଳେ ସେଦିନ ହୁଏତ ଆପଣଙ୍କ ଭକ୍ତ ସେଇ ଭାବନାର ଉଚ୍ଚାଟ ଭିତରେ କହିଥିଲା ଦାରୁମୟ ରଥ ବାଲିଆ ପଥରେ ବ୍ରହ୍ମନାମ କରି ବିଦିତ ନିର୍ବିକଳ୍ପ ମୂର୍ତ୍ତି ବିକାର ରହିତ ସକଳେ କରି କୁଳାଗ୍ରତ ସେହି ନନ୍ଦୀ ଘୋଷେ ଆପଣ ଆରୂଢ଼ ବାମନ ଚରଣେ ଥାଉ ମୋ ମନ ରଥ ପଥେ ଗତି କୈବଲ୍ୟ ଭୁଞ୍ଜି ଯାଉ ଏ ଜୀବନ ତେଣୁ ସେଇ ଭାବନାର ବାସ୍ତବତା ଭିତରେ ବାସ୍ତବରେ ଆପଣ ରଥାରୂଢ଼ ହେଲେ ବି ସକଳ ଐଶ୍ୱର୍ଯ୍ୟ ଯେମିତି ଆପଣଙ୍କର ଏ ରଥାରୂଢ଼ ପ୍ରତିମୂର୍ତ୍ତିକୁ ଦେଖି ପଥଘୁଞ୍ଚା ଦେଉଛନ୍ତି ତେଣୁ ଆପଣ ସକଳ ଐଶ୍ୱର୍ଯ୍ୟର ମାଲିକ ହେଇଥିଲା ବେଳେ ପ୍ରଭୁ ଆପଣଙ୍କ ପାଖରେ କିବା ମୁଁ ଅର୍ପି ଦେବି ତେଣୁ ଏଇ ନିଉଛାଳି ଭାବରେ ଆପଣ ମୋର ସେବ୍ୟ ମୁଁ ଆପଣଙ୍କର ସେବକ ଆଉ ଆପଣଙ୍କର ଉଦ୍ଦେଶ୍ୟରେ ଏଇ ଟେକିଛି ମୁଁ ଆରତ୍ରିକ ପ୍ରଭୁ ଏ ଆରତ୍ରିକ ମୟା ଦତ୍ତ ଗୁହାଣ ପରମେଶ୍ୱର ଗୁହାଣ ପରମେଶ୍ୱର ହେ ପ୍ରଭୁ ମୁଁ ଆପଣଙ୍କର ଉଦ୍ଦେଶ୍ୟରେ ଏଇ ଯେଉଁ ଆରତୀ ଟେକି ଦେଇଛି ଏ ଆରତୀ ଆପଣ ଗ୍ରହଣ କରନ୍ତୁ ଆଉ ଏଇ ଆରତ୍ରିକର ଯେଉଁ ବହ୍ନୀ ସଂଯୋଜିତ ହେଇଛି ଏଇ ସଂଯୋଜିତ ବହ୍ନୀ ସକଳ ପାପ ତାପକୁ ଦୂରୀଭୂତ କରୁ ସକଳ ଜଗତ ଆପଣଙ୍କର ଆ ମଙ୍ଗଳ ବାରିର ବର୍ଷାରେ ନିନାଦିତ ହୁଅନ୍ତୁ ଆଉ ସେଇ ମଙ୍ଗଳ ବାରି ସମସ୍ତଙ୍କୁ ଭିଜେଇ ଦେଉ ସମସ୍ତଙ୍କର ପ୍ରାଣ ଆର୍ଦ୍ର ହେଉ ସକଳ ଜୀବନରେ ସରସତା ଭରିଯାଉ ପ୍ରଭୁ ଇଏ ଧରା ଇଏ ଧରିତ୍ରୀ ଶସ୍ୟ ଶ୍ୟାମଳା ହୋଇ ଉଠୁ ସକଳ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଆଦି ମେଘ ସକଳ ସୁନ୍ଦର ଭାବରେ ବର୍ଷା ପ୍ରତିପାଦନ କରନ୍ତୁ ଇଏ ଜଗତରେ ଶସ୍ୟ ରାଶି ପ୍ରତିପାଦିତ ହେଉଥାଉ ଜଗତର ପ୍ରତିନିଧି ସ୍ୱରୂପରେ ଜାତିର ପ୍ରତିନିଧି ସ୍ୱରୂପରେ ମୁଁ ଆପଣଙ୍କର ଚରଣାରବିନ୍ଦ ତଳେ ସେଇ ବାରି କାମନାରେ ଆପଣଙ୍କର ଶ୍ରୀମୁଖ ମାଧୁରୀର ଏଇ ବ୍ରହ୍ମବିତ୍ ପ୍ରାଣକୁ ଏତିକି ଆହ୍ୱାନ କରୁଛି ପ୍ରଭୁ ଆପଣ ଯେପରି ବାମନ ରୂପରେ ଏ ରଥାରୂଢ଼ ହେଇଛନ୍ତି ଯେପରି ସର୍ବଖର୍ବତାକୁ ଉପଲବ୍ଧି କରି ତନ ମନ ଧନ ସବୁକିଛି ଅର୍ପଣ କରିଦେଇ ମନ କରେ ନିଶ୍ୱ ହୋଇଯାଉଛି ମନ କହୁଛି ମୁଁ ନିଶ୍ୱ ହେଇଯାଆନ୍ତି କି ପ୍ରଭୁ ଆପଣ ହୁଅନ୍ତୁ କୃପା ସିନ୍ଧୁ ଆଉ ସେ କୃପାର ବାରି ବରଷି ଦିଅନ୍ତୁ ପୁଣି ମନ କହୁଛି ଆପଣ କୃପା ସିନ୍ଧୁ କେମିତି ହେବେ ପ୍ରଭୁ ସିନ୍ଧୁ ତ ଆପଣଙ୍କ କୃପା ବିନ୍ଦୁ ତେଣୁ ସିନ୍ଧୁ ଯେଉଁଠି ଆପଣଙ୍କ କୃପା ବିନ୍ଦୁ ଆପଣ କେମିତି କୃପା ସିନ୍ଧୁ ହେବେ ପ୍ରଭୁ।